ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର ଦେଖିନିଅନ୍ତୁ। ସମସ୍ତଙ୍କ ପାଇଁ ବଢ଼ିଲା ପିୟୁସି ଅବଧି। ବୈଧ କାଗଜପତ୍ର କରାଇ ନେବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବା ପରାମର୍ଶ। ତ ପିୟୁସି ଅବଧି ବଢ଼ିବାକୁ ନେଇ ଯାହା ବି କିଛି ଅପଡ଼େଟ୍ ଆସିଛି, ତାହା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ସୂଚନାଟି ଉପରେ ଆପଣମାନେ ନଜର ପକାନ୍ତୁ। ବଢ଼ିଲା ପିୟୁସି ଅବଧି, ବଢ଼ିଲା ପିୟୁସି ଅବଧି। ବୈଧ କାଗଜପତ୍ର କରାଇ ନେବାକୁ ଆପଣମାନଙ୍କୁ ସମସ୍ତଙ୍କୁ ପରାମର୍ଶ। ଆଉ ଟେନସନ୍ ନାହିଁ, ମାସେ ବଢ଼ିଲା ପିୟୁସି ପିୟୁସିସି ଅବଧି। ଫେବୃଆରୀ 1 ଯାଏଁ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏହି ଅବଧି ଭିତରେ ଆର୍ସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ କୁହାଯାଉଛି। ଏ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚି ଯାଇଛି। ଯାହାକି ଏହି ନିୟମଟି ପୂର୍ବରୁ ଜାନୁଆରୀ ମାସରୁ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବୃଦ୍ଧି କରାଯାଇଛି ଅବଧି। ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଇ ଦେଇଛନ୍ତି। ଯାହାକି ଜାନୁଆରୀ ମାସଠୁ ଯେଉଁ ଆଦାୟ ହୋଇଥାନ୍ତା, ନୂଆ ନିୟମ ଲାଗୁ ହୋଇଥିଲା ଫାଇନ୍, ତ ସେଇଟାକୁ ସରକାର ଆମ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ତାହାକୁ ଘୁଞ୍ଚେଇ ଯାହାକି ଫେବୃଆରୀ ମାସକୁ କରିଦେଇଛନ୍ତି। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରମାଣପତ୍ର ନଥିବା ଗାଡ଼ି ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ ମଧ୍ୟ ଦିଆଯାଇଛି। ଅବଧିକୁ ବୃଦ୍ଧି କରାଯାଇଥିବାରୁ ଜନସାଧାରଣଙ୍କ ବିବ୍ରତ ନ ହୋଇ, ଜନସାଧାରଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇ ନେବେ ବୋଲି ଯାହା ଆଶା କରାଯାଉଛି। ଫେବୃଆରୀ 1ରୁ କିମ୍ବା ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଉ ନାହିଁ। ଦର୍ଶକ ବନ୍ଧୁ, ଏଠି ସରକାର ଆହୁରି ମଧ୍ୟ ଗୋଟେ କହିଛନ୍ତି, ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରିପାରିବେ ନାହିଁ। ତ ଯେମିତି ପେଟ୍ରୋଲ ମିଳୁଛି, ସେମିତି ଆପଣମାନଙ୍କୁ ପେଟ୍ରୋଲ ମିଳିପାରିବ। କିନ୍ତୁ ଏହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ୍ ସଂକ୍ରାନ୍ତରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଗାଡ଼ିର କାଗଜପତ୍ର ଠିକ୍ ନେଇ ଏବେ ଇନ୍ସୁରାନ୍ସ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ପିୟୁସି, ଫିଟନେସ୍ ଯାହା ବି ନାହିଁ, ଆପଣମାନେ କରାଇ ନିଅନ୍ତୁ, ନହେଲେ ଆପଣମାନେ ଫାଇନ୍ ଗଣିପାରନ୍ତି। ତ ସେଥିପାଇଁ ସରକାର ଯାହାକି ଜାନୁଆରୀ ମାସକୁ ଫେବୃଆରୀ ମାସକୁ ଗୋଟେ ମାସେ ସମୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେଇ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଗାଡ଼ିର କାଗଜପତ୍ର କରିନାହାନ୍ତି। ତ ସେମାନେ ଗାଡ଼ି କାଗଜପତ୍ର ଆରାମସେ କରାଇ ନେବେ ଆଉ ଫାଇନ୍ରୁ ବର୍ତ୍ତି ପାରିବେ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୁଁ କମେଣ୍ଟ ବକ୍ସରେ। ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେନି। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।